এই ଚ୍ୟାନେଲର ସମସ୍ତ ସମ୍ବାଦଗୁଡ଼ିକ ତଥ୍ୟଭିତ୍ତିକ ଓ ସତ୍ୟ ଉପରେ ଆଧାରିତ। ତେଣୁ এই ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମା ବାସନ୍ତୀ ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶିଖରପୁର ଗ୍ରାମ ପଞ୍ଚାୟତର ଶିଖରପୁର ଚକହରିଠାରେ ମା ବାସନ୍ତୀ ମାତାଙ୍କ ନୂତନ ମନ୍ଦିର ଓ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ଆରମ୍ଭ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବ 22 ତାରିଖ ଠାରୁ ଆରମ୍ଭ ହୋଇ ଆଗାମୀ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବାସନ୍ତୀ ପୂଜା ଅନୁଷ୍ଠିତ ହେବ। 28 ତାରିଖ ଦିନ ଦଶମୀ ପୂଜା ସମ୍ପୂର୍ଣ୍ଣ ହେବା ପରେ ଉତ୍ସବର ଉଦ୍ଯାପନୀ ହେବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଆଜି 23 ତାରିଖ ସୋମବାର ଦିନ ପ୍ରତିଷ୍ଠା ଉତ୍ସବର ପ୍ରାରମ୍ଭରେ ସକାଳେ ପ୍ରାୟ 500 ଜଣ ମହିଳା ସୁବର୍ଣ୍ଣରେଖା ନଦୀରୁ ଘଟ ଉତ୍ତୋଳନ ପୂର୍ବକ ପବିତ୍ର ଜଳ ଆଣି ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମନ୍ଦିର ପର୍ଯ୍ୟନ୍ତ ଆସିଥିଲା ଏବଂ ମନ୍ଦିର ଉପରେ ନଦୀର ପାଣି ଢଳାଯାଇ ମନ୍ଦିରର ଅଧିବାସ ଓ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 23 ତାରିଖ ଦିନ ମା ବାସନ୍ତୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ସହିତ ଅନ୍ୟାନ୍ୟ ଦେବାଦେବୀଙ୍କୁ ପ୍ରତିଷ୍ଠା କରାଯିବା ସହିତ ସୂର୍ଯ୍ୟ ପୂଜା ଓ ମହାଯଜ୍ଞ ସହିତ ପୂର୍ଣ୍ଣାହୁତି ଦିଆଯିବ। ଅପରାହ୍ନ 4ଟାରେ ନାମ ସଂକୀର୍ତ୍ତନ ଆରମ୍ଭ ହେବ। 24 ତାରିଖରେ ପ୍ରସାଦ ସେବନ, ସନ୍ଧ୍ୟା 7ଟାରେ ବିଲ୍ୱ ବରଣ ଓ ଷଷ୍ଠୀ ପୂଜା ଆରମ୍ଭ ହେବ। 25 ତାରିଖରେ ଅଷ୍ଟମୀ ପୂଜା, 27 ତାରିଖରେ ନବମୀ ପୂଜା ଓ 28 ତାରିଖରେ ଦଶମୀ ପୂଜା ହେବ। 27 ତାରିଖରେ ଉତ୍କଳ ସମ୍ରାଟ ଯାତ୍ରା ପାର୍ଟି ମଞ୍ଚ ଅଭିନୟ କରୁଥିବା ବେଳେ 28 ତାରିଖ ଦିନ ତାରିଣୀ ଗଣନାଟ୍ୟ ଦ୍ୱାରା ଯାତ୍ରା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏହି 7 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଗ୍ରାମବାସୀ ଓ ପଞ୍ଚାୟତ ଜନସାଧାରଣ ଯୋଗ ଦେବାକୁ ବାସନ୍ତୀ ପୂଜା କମିଟି ପକ୍ଷରୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପୂଜା କମିଟି ସଭାପତି ରାମଚନ୍ଦ୍ର ଜେନା, ସମ୍ପାଦକ ନିଶିକାନ୍ତ ବେହେରାଙ୍କ ସହିତ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଦ୍ୟାଧର ମଲ୍ଲିକ ଓ ଗ୍ରାମବାସୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା ଓ ତଦାରଖ କରୁଛନ୍ତି। ଦେବେନ୍ଦ୍ରନାଥ ନାୟକ, ଶିଖରପୁର। ଦେବୀ ପ୍ରତିଷ୍ଠା ସବୁ ହଉଛି ବିଷୟରେ କ'ଣ କହିବେ? এই ଶିଖରପୁର ଗ୍ରାମ ପଞ୍ଚାୟତର ଯେତେବେଳେ ଅଞ୍ଚଳଟି ବିଚ୍ଛିନ୍ନ ଅଞ୍ଚଳ ଥିଲା, ଏଇଟା ପାରମ୍ପରିକ ଉତ୍ସବ ବା ପାରମ୍ପରିକ ପୂଜା ହେଉଥିଲା ପଞ୍ଚାୟତରେ। ବିଭିନ୍ନ ପର୍ଯ୍ୟାୟକ୍ରମେ ଏ ମନ୍ଦିର ଏବଂ ଆଜି ସ୍ଥାୟୀ ଦେବୀ ମନ୍ଦିର ପ୍ରତିଷ୍ଠା କରିବା ଏବଂ ସ୍ଥାୟୀ ମୂର୍ତ୍ତି ଭିତରେ ସଂହତି ଏବଂ ଧାର୍ମିକ ଚିନ୍ତା ଏବଂ ଚେତନା ସୃଷ୍ଟି କରିବା ପାଇଁ ଆଜି ଦିବସଟି ଉଦ୍ଦିଷ୍ଟ ଏବଂ ଏ ମନ୍ଦିର ପାରମ୍ପରିକ ଭାବରେ ସମସ୍ତଙ୍କ ସହଯୋଗରେ ଚାଲିଛି। ଆଗାମୀ ଦିନରେ ମଧ୍ୟ ଚାଲିବ। ପୂଜା ଯେମିତି ହଉଛି ସେମିତି ହବ। ମୁଁ ଲକ୍ଷ୍ମୀକାନ୍ତ ଗିରି, ଶିଖରପୁର ଗାଁର ପ୍ରେସିଡେଣ୍ଟ, ଗ୍ରାମ କମିଟିର ସଭାପତି। ଆଜି ଏଇ ପ୍ରତିଷ୍ଠା ଉତ୍ସବ ଦେବୀଙ୍କର ଏ ବିଷୟରେ କ'ଣ କହିବେ? ଦେବୀଙ୍କର ଏଠି ଦେବୀ ପୂଜା ପ୍ରାୟ ଆଜି 28-30 ବର୍ଷ ଧରି ଚାଲିଛି। ତେଣୁ ଗାଁବାସୀଙ୍କର ଗୋଟେ ମନ ସମସ୍ତେ କହିଲେ ନା ଏଠି ଗୋଟେ ସ୍ଥାୟୀ ମୂର୍ତ୍ତି ସ୍ଥାପନ କରିବା। ତେଣୁ ଗାଁର ପ୍ରଚେଷ୍ଟା ବଳରେ ସମସ୍ତ ରୂପେ ହେବ। ସମସ୍ତେ ଏଠି ସହଯୋଗ କଲେ ମୁଁ ଭାବୁଛି ଏ ପୂଜାକୁ ଆମେ ଦେବୀଙ୍କର ପୂଜାକୁ ଠିକ ଭାବରେ ତୁଲେଇ ପାରିବା। ଏତିକି କହିକି ମୋର श्री बलराम मुजा घर शिखरपुर। आज जो उत्सव होची ये आमर दीर्घ दिन बासंती पूजा कादर मूर्ति होता ये पंचायत रे केवल गोटे अनुष्ठान, किंतु आज जो कार्यक्रम चली प्रति कार्यक्रम रही ये कार्यक्रम करिवार उद्देश्य होची गाँ और पंचायत भाईचारा सृष्टि करवा, एकता अखंडता बजेवा ये सब कार्यक्रम करा जायछि। जय जगन्नाथ। मो ना हूँ निशिकांत बेहेरा, मो घर शिखरपुर। मु ए वर्ष पूजा कमिटीर संपादक अच्छी। दीर्घ 26 वर्ष धरी ये मेला अनुष्ठित हो जाउछि। बहु आडंबर सहित ये अंचल लोक ये माँ को पूजा एठी पूजा मध्य आसे, भोग आसे, आउ एठी खीरी भोग आसे। तेणु ये समस्त कार्यक्रम तुलेवाई आम पाखे बर्तमान कौन रंधारुंधी करने रोषशाल ना। जदि सरकार तरफ ये सब व्यवस्था हो पारंता ताहले आमे बहुत उपकृत हंतु। आती कहीकि मोर नमस्कार, मु विद्याधर मल्लिक, सरपंच शिखरपुर ग्राम पंचायत। आज जो पूजा आरंभ होची स्थायी मूर्ति स्थापन होची विषय कौन कहबे? आज आम ग्राम पंचायत शिखरपुर गाँव जो बासंती पूजा हुए ता उपलक्षे बासंती पूजा आरंभ है नहीं, किंतु आज स्थायी मूर्ति प्रतिष्ठा उत्सव पालन करा जाउची। आम ग्राम
ହେଉଛି ଏବଂ ଆଜି ପ୍ରତିଷ୍ଠା ହେଲା ପରେ ଆଗାମୀ ବାସନ୍ତୀ ପୂଜା ଆରମ୍ଭ ହେଲେ ଦୀର୍ଘ 5 ଦିନ ଚାଲିବ, ମହା ଆଡ଼ମ୍ବର ଚାଲିବ। ଆମେ ବହୁତ ଖୁସି, ଆମ ଗ୍ରାମ ପଞ୍ଚାୟତବାସୀ ଖୁସି ଯେ ସ୍ଥାୟୀ ମୂର୍ତ୍ତି ପ୍ରତିଷ୍ଠା ଏଠାରେ ହେଲା, ସେଇଥିପାଇଁ ଆମେ ସମସ୍ତେ ଖୁସି। ଜୟ ବାସନ୍ତୀ ମାତା। ଏ ପରିଚୟଟା ଦେବେ ଟିକେ। ମୁଁ ଶ୍ରୀ ରବୀନ୍ଦ୍ରନାଥ ଦାସ ଶିଖରପୁର ଗ୍ରାମର ଅଧିବାସୀ ଅଟେ। ଯୋଉ ପୀଠ ପୂଜା ଆଜି ଆରମ୍ଭ କରୁଛନ୍ତି ଏ ବିଷୟରେ ଟିକେ କହିବେ। ଆଜି ଆମ ଗାଁରେ ବାସନ୍ତୀ ଦେବୀଙ୍କର ପୂଜା ଆରମ୍ଭ ହେଇଛି। ଏଟା ଦୀର୍ଘ 26 ବର୍ଷ ପୂର୍ବରୁ এই ପୂଜା এই ଜାଗାରେ ଆରମ୍ଭ ହେଇଥିଲା। କାଳକ୍ରମେ 12 ବର୍ଷ ଏଠି ପୁରିଲା ପରେ এই ପୂଜା ବଡ଼ପଦା ଡାକ୍ତରଖାନା ସାଇଡ୍ରେ ସମସ୍ତେ କିଛି ସମୟ ଚିନ୍ତା କରିବେ ଏବଂ ଦେଖିଲା ଭଳିଆ ମୂର୍ତ୍ତି ତା ମଧ୍ୟ ଜାଣିପାରିବେ। ତେଣୁ ବହୁ ଅକ୍ଳାନ୍ତ ପରିଶ୍ରମରେ ଯୁବକମାନେ ରାଜସ୍ଥାନରୁ ଏହି ମୂର୍ତ୍ତି ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆମ ପ୍ରତିନିଧି ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।